जुहार मुई आपण मानक रजत कुमार पणिग्राही ये भाग थी आपण मानकु स्वागत जनाउछे। माटिर कला कुटुंब पहुँची जाइए सम्बलपुर जिला कुचिंडा पाखर से रंगवती बिलुम गाँ के आसुन से महान कलाकार श्रीजुक्त मित्रभानु गौंतिया आज्ञा को पचारमा केन्ता तांकर से प्रवाह पत्रिका नु मूल करी करी रंगवती तक बाट चला रास्ता थिला। तुलसी दुई पतरनु बासला भलिया छुआ बेलु उक्या भविष आज्ञाकर झोल सुथिला। निजर बुढ़ा दादानु केतनीटे प्रेरणा पाई निजर कलाकारी जीवन डंगार काद धरबार शिखिथिले। निजर सरलता शांत उच्च सुमन भावना आर लेखा माध्यमरे आज्ञा आएच घरे घरे चिन्हार अन्। भिन भिन समिया थी भिन भिन मचान थी आज्ञा को भिन भिन सम्मान मिलीचे। हाँ दर्शक बंधु आपण मैने जिन महान कलाकार के मिलुले आज माटिर कला कुटुंब सेन के पहुँची जाइए महान श्रीजुक्त मित्रभानु गौंतिया आज्ञा पाखे आउ आज्ञा घर के माटिर कला कुटुंब आपन को स्वागत करुचे। जुहार आज इ भाग थी आपन को माटिर कला कुटुंब स्वागत कला मन थी बहुत खुशी लगुचे। बहुत दिन आम चेष्टा कर भेटवार लगी आज से दिन आसीचे। बहुत किसी प्रश्न उमकी मारुचे किंतु पहला प्रश्न हिसाब से मुझे आपन को पचार लगी चाहूचे कि आप 1942 मसीहा इमाइट थी जन्म नहीं हेले जड़े सफल कलाकार हिसाब थी आप इमाइट के जन्म नहीं छन। 1958 मसीहा हाईस्कुल नवम श्रेणी पढ़ुले प्रथम कर कुचिंडा हाईस्कुल ने प्रवाह नाम थी गोटे आम मुखपत्र स्कूल बाहर करवा लगे ठीक कर लेने लेखा आह्वान कर ले लेखा आह्वान कर ले से समय प्रथम कर मुई दुईटा लेखा देली मशा ओरस कली उड़िया आ परीक्षा चिंता ओडिया चंपू छंद समय गोटे कलाकार हिसाब से इमाइट थी जन्म ने कलाकारी जीवन मूल करवा पछे आपन कहार हाथ अच्छे भावुछन। विशेष भाव मोर मार बापा कवि बुधरे गुंतिया से समय गोटे बड़ लेखक थे लीला नाटक लिखी रामायण सातकांड से भंती लेखा होता से भंती खंडमंडल चलुला से समय सब सिनेमा दूरदर्शन आकाशवाणी रेडियो ये सब व्यवहार नहीं थे आ लोकंर मनोरंजन एकमात्र माध्यम थी से लीला नाटक और से लीला नाटक मोर गाँव भी स्कूल नहीं थे तो मुझे पढ़वार लगे जिन मुझे सुविधा नहीं पाई गुहाल पढ़ा पढ़वार लगे इन गोटे गुरुजी जन गुरु को अणागला से सिलटा भी आम लगे नहीं जदिव बाहर मुझे जानी तो काठपटा उपा गुणा बुल धातु काटी थी तो शेषके मुई मामू घर गाँ के गली से स्कूल थी पंचम थिला से न पढ़ला बेले मोर मामू घर गाँ ने प्राय दिन लीला नाटक है रामलीला हुए मुई भी गर्वी छे मोर रजा लिखी छ मोर से बोले मोर रजा मरी सारी मोर पढ़ला बेले तो लीला नाटक हुए बोले मुझे गर्वी छ रजा मोर लिखी छ मुई भी बसे से पालिया धरम जेने बसे टिके तो आपण जेन आपणकर मामू घर गले जाउन सेतकी बेलके सेटा का आपण के प्रेरणा दै छे आज्ञा आज्ञाकर जेन लेखा आ से जेन आपण देखले सामना रे देखले सेतकी ले सेटा का आपण के प्रेरणा दै छे तो इटा तो थिला लीला नाटक आपण देखि कर प्रेरणा पाइथिले आपणकर अजानो किंतु जेन लेखिथिले न क्लास पढला बेलके नवम श्रेणी रे थिला बेले लेखिथिले तार परे परे आपण धीरे धीरे करी आगामी दिन के आसबार दिन के भिन भिन गीत भी लिखले आ से गीत लेखार दुनिया के भी पाद मारले
ସେତ୍କି ବେଲେ ବି ମୋର ଯେନ୍ ନବମରେ ଲେଖିଲି ଯୋଡ଼ିଏ ଲେଖା ସେତ୍କି ବେଲେ ଯେନ୍ ମାଗିଥିଲେ ମୁଁ ସେତେବେଳେ ଲାଜି ଲାଜି ଲୁକଉଥିଲି ସେ ଲେଖା ଗୁଡ଼ାକ ତ ଜଣେ ଆମର ଗୁରୁଜୀ ଥିଲେ କୁମରମଣି ଚୌଧୁରୀ ସାର୍ ଥିଲେ ସେ ଆସିକିରି ମୋର ବେଞ୍ଚ ଉପରୁ ସେ ଲେଖାଟା ନେଇଗଲେ ଲେଖିଲା ପରେ ବୋଇଲେ ହଇ ହଉ ମିତ୍ର ଭଲ ତ ଲେଖୁଛ ହଉ ଲେଖ ତୁମର ଲେଖା ଆଗକେ ବଡ଼ ବହୁତ ବଢ଼ିଆ ଲେଖବ ଏଇ ପଦେ ବି ସେ ମୋତେ ଉଚ୍ଛେଦ କରିଥିଲେ ଇଆଡ଼େ ଅଜାଙ୍କରନୁ ଇଆଡ଼େ ମୋର ଗୁରୁଜୀଙ୍କରନୁ ତାର ପରେ ପରେ ମୁଁ ଲେଖାରେ ଉଚ୍ଛେଦ ହେଇକିରି ମୁଁ ଲେଖାରେ ଲାଗିଲି ଆଉ ଏଟା ଲେଖୁଥିଲି ତ ମୋଟାମୋଟି ଭାବେ ଯଦି ଦେଖମା ବେଲେ ଆପଣଙ୍କର ପରିବାର ଆପଣଙ୍କର ଗୁରୁ ସମସ୍ତଙ୍କର ହାତ ଅଛି ଆପଣଙ୍କୁ ଗୋଟେ ସଫଲ କଳାକାର ହିସାବରେ ପରିଗଣିତ କରବାର ଯେନ୍ ବଖରାରୁ ଆଜ୍ଞାଙ୍କର ସାଧନା କୁଟିଏ ଯେନ୍ ବଖରାନୁ ହଜାର ହଜାର ଗୀତିନାଟ୍ୟ ଗୀତ ସଙ୍ଗୀତ ଉପନ୍ୟାସ ଏସବୁ ଜନମ ନେଇଛେ ଆମେ ଆପଣଙ୍କୁ ଦେଖେଇ ଦେଉଛୁଁ ସେ ବଖରା ଯେନ୍ନୁ କି ଆମର ମାଟି ସମସ୍ତଙ୍କର ଚିହ୍ନାର ସମସ୍ତଙ୍କର ଅତି ନିଜର ଗୀତ ଇନନୁ ଲେଖା ହେଇଥିଲା ସେଟା ହେଉଛି ଆମର ରଙ୍ଗବତୀ ଗୀତ ହଁ ଦର୍ଶକ ବନ୍ଧୁ ଆପଣମାନେ ଯେନ୍ ପ୍ରଶ୍ନକେ କେତେବେଳେ ପଚାରାତେ ବୋଲିକରି ଟାକି ବସିଛନ୍ ସେଟା ମୁଁ ଆଜ୍ଞାଙ୍କୁ ଏବେ ପଚାରବାର ଲାଗି ଯାଉଛେ ଆଜ୍ଞା ଆପଣ ଏତ୍କିଟେ ଗୀତ ଲେଖିଲେନ ଗୀତିନାଟ୍ୟ ଉପନ୍ୟାସ ଲେଖିଲେନ ସେ ଭିତରେ ଆପଣ କେବେ ଭାବିଥିଲେ ରଙ୍ଗବତୀ ସମସ୍ତଙ୍କର ମନକେ ଛୁଇଁ ପାରବା ବୋଲି ନାଇଁ ଏଇଟା ମୋର ମନ ଭିତରେ ନେଇଛେ କିନ୍ତୁ ଭଲ ଗୀତଟେ ହେବ ବୋଲିକି ମୋର ମନ ଭିତରେ ଥିଲା ଭଲଟେ ହେବ ବୋଲିକି କିନ୍ତୁ ଏତେ ଏତେ ଆଗକେ ଭାଗିଦେବା ଏଇଟା ମୁଇଁ ନାଇଁ ଭାବି ଆଗରୁ କିନ୍ତୁ ସେଇଟା ଆଚ୍ଛା କେନ୍ତା କରି ଆପଣଙ୍କର ମନକେ ଆସିଲା ଯେ ଏନ୍ତା ଗୋଟେ ଗୀତ ଇ ସବୁ ମାନେ ଶବଦକେ ମିଶେଇକରି ଆମେ ଗୋଟେ ଗୀତଟେ ଲେଖମା ମନ ସମସ୍ତଙ୍କର ଭଲ ଲାଗ୍ବା ଇ ସବୁ ଭାବନା ଥିଲା ଆପଣଙ୍କର କେତେ ସମୟ ଲାଗିଥିଲା ଏଟାକେ ଲେଖ୍ଲା ବେଲ୍କେ ନାଇଁ ହେନ୍ତି ତ ଭାବନା ଥିଲା କାଁ କରି ଆମର ଭାଷାଟାକୁ ଇଟା ଅନାର୍ଯ୍ୟମାନଙ୍କର ଭାଷା ଆଉ ଗୋଟେ ଅଶ୍ଳୀଳ ଭାଷା ଇ ଟାଇପ୍ର ଗୋଟେ ଲୋକଙ୍କର ମନୋଭାବ ଯେତେ ରହିଥିଲା ଏବଂ ଆମର ଲାଗି ସେ ସମୟ ଅଛି ଷାଠିଏ ବର୍ଷ ଆଗର କଥା କହୁଛେ ଏବଂ ଏନ୍ତାକି ଆମର ଲୋକ ବି ଟିକେ କହିବାକେ ସେ ଭାଷା ରଜଉଥିଲେ ସେତେବେଳେ ତ ଏଇଟା ଗୋଟିଏ ମନ ଭିତରେ ଦରଦ ଥିଲା ଯେ ଏଡ଼େ ବଡ଼ ଭାଷା ଏଡ଼େ ଦମଦାର ଭାଷା କେମିତି କରି ଆମେ ଆଗକେ ନେମା ବା ଲୋକନେ ପରିଚିତ କରମା ବା ଆମେ ବିଶ୍ୱକେ ପରିଚିତ କରମା ଏଇ ଗୋଟେ ଯେନ୍ ଭାବନାରେ ଥିଲା ତ ଗୋଟେ ସପନ ବି ଥିଲା ଯେ ମୋର ମା ମାଟିର ଭାଷାଟି ଆଗକେ ଯିବାର ଲାଗି ସପନ ଭିତରେ ଅନେକ ଲେଖା ଲେଖା ହେଲା ଯେ ସେ କେନ୍ ଲେଖାନୁ ଭାଷା ପରିଚିତ ହେଇଯିବା ଏଇଟା ଭାବନା ଭିତରେ ନେଇଥାଏ କିନ୍ତୁ ଲେଖା ଚାଲିଥାଏ ଆଉ ଲେଖବା ଲାଗି ହାରି ନେଇଯାଇ କି ପଚାରୁ କି ନାଇଁ ପଚାରୁ ଲେଖା ଚାଲିଥାଏ ସେତେବେଳେ ଆମେ କବି ହିସାବରେ ବି ନେଇ ପଚାରୁଥିଲେ ଫେର୍ ବି ମନ ନାଇଁ ମାରି ଲେଖା ଚାଲିଥାଏ ତ ଯେତେବେଳେ ଭାଷାକେ ବଢ଼ାବାର ଥିବା ଗୋଟେ ବିଶ୍ୱାସ ଅଛି ମୋର ମା ସମଲିଙ୍ଗ ଉପରେ ମୁଁ ତାକୁ ବହୁତ ମାନସି ଆଉ ଏବେ ବି କୋଟି କୋଟି ତାଙ୍କୁ ନମସ୍କାର କରୁଛେ ବୋଧେ ସେଥିର୍ଲାଗି ମା ତାଙ୍କର ଭାଷାକେ ବଞ୍ଚାବା ଲାଗି କିଛି ଗୀତ ମୋର ହାତେ ଧରାଲେ ଯେନ୍ ଗୋଟେ ସ୍ପୋଣ୍ଟାନିୟସ୍ ଫ୍ଲୋ ଉଠି ଆସିଲା ସ୍ୱତଃପ୍ରବୃତ ଭାବେ ସେ ଗୀତ ହାତରୁ ଝରିଲା ମାନେ ବହୁତ କମ୍ ସମୟ ଭିତରେ ସେ ଗୀତ ଲେଖା ସରିଗଲା ବି ଆପଣ ସେ ଯେନ୍ ଗୀତଟା ଲେଖିଲେ ମୋତେ ଲାଗୁଛି ସେ ଗୀତଟା ଆପଣ ଇଠାନେ ଏକା ଲେଖିଥିଲେ ଇ ବଖରାରେ ଏକା ବସିକରି ଲେଖିଥିଲେ ବଖରାରେ ଏକା ବସିକରି ଲେଖିଥିଲେ ମୁଇଁ ଆପଣଙ୍କୁ ଯେନ୍ ପଚାରୁଛେ ସେ ସମୟ ଥି ଆପଣଙ୍କର ସେ ସମୟକେ କିଛି ମନେ ପଡ଼ୁଛି ଯେନ୍ ସମୟ ଥି ଆପଣ ଲେଖୁଥିଲେ ଆପଣଙ୍କର ଲେଖନୀରୁ ନିସୃତ ହଉଥିଲା ଇ ଇତିହାସ ସୃଷ୍ଟି କରିଥିବାର ଗୀତ ସେତ୍କି ସମୟ ଅଛି ତ ତାର ଆଗରୁ ବି ବହୁତ ଗୀତ ତୁଇ ନୁରୁ ଥିଲୁ ନୁରି ନୁରି ମୁଇଁ ଶେଷ ହେଲି ତୋର ମାଲିରେ ଆଉ ତେତେଲ ପତର ସୁରୁ ସୁରୁ ସୁନା ଫୁଲ ଅଁଲା ପତର ସୁରୁ ସୁରୁ ବାବୁ ବିହା ହେବା ଯାଇ ବଲାଙ୍ଗୀର ଆମର ଜିଲ୍ଲା ସମ୍ବଲପୁର ଇତ୍ୟାଦି ଇତ୍ୟାଦି ଗୀତ ଚାଲିଥିଲା ତ ସେ ଭିତରେ ରଙ୍ଗବତୀ ଗୀତ ବି ଆଚ୍ଛା ଆପଣଙ୍କର ମନ ଠିକ ଏନ୍ତା ଆସିଲା ଯେ ଇ ଭଳିଆ ଗୋଟେ ଗୀତଟେ ଲେଖାଯାଉ କି ଆପଣ ଏନ୍ତା ନେଇ ଭାବିଥିଲେ ଯେନ୍ତା ଲେଖୁଛୁଁ ବର୍କସ୍ ଗୋଟେ ଲେଖୁଁ ଯେନ୍ଟାକି ଆମର ଭାବ ଥିବା ଆମର ମାଟିର ଭାବ ଥିବା ଏନ୍ତା କିଛି ଆପଣଙ୍କର ଭାବନା ଆସିଥିଲା ଭାବନା ଭିତରେ ତ ଖାଲି ଆମେ ଲେଖୁଛୁଁ ସେ ସମୟରେ କେହି ହେନ୍ତି ଉତ୍ସାହିତ କରବାର ଆମର ଭାଷାରେ ଲୋକ ନେଇଥାଏ ଆଜ୍ଞା ଏଇ ବ୍ୟବହାର ଆଜ୍ଞା ତ
ତ ଗୋଟେ ମୋରରେ ଥିଲା ଗୋଟେ ସପନ ଥିଲା ଭାଷାଟାକୁ ମା ଭାଷାକୁ ଆଗେ ନେବା ତ ସପନରେ ଥିଲେ ସପନ ସାଫୁଲ ବି ହେସି ସେ ବିଶ୍ୱାସ ଅଛି ତ ଅନେକ ଗୀତ ତୁଇ ନୁରୁ ଥୁଲୁ ନୁରି ନୁରି ମୁଇଁ ଶେଷ ହେଲି ତୋର ମାଲିରେ କାଁ କରି ନେଇ ଉଠିଯିବା ମୁଁ ତ ଲେଖିଛେ ତ ସେ ଭିତରେ ରଙ୍ଗବତୀ ଗୋଟେ ଗୀତ ଭାଇ ତ ଏତେଟା ଝିଅ କଳାବତୀ ରସବତୀ ମାୟାବତୀ ଅନେକ ଗୀତ ପ୍ରତି ଅନେକ ବତୀ ଗୀତ ଭିତରୁ ବିଭିନ୍ନ ଗୀତ ଭିତରୁ ରଙ୍ଗବତୀ ଗୀତଟା ଲୋକଙ୍କର ମନକୁ ଛୁଇଁ ଗଲା ଲୋକେ ଭଲ ପାଇଲେ ଆଉ ଶ୍ରୋତାମାନଙ୍କର ଭଲ ପାଇବାର ଲାଗି ହିଁ ଏଇଟା ଆଗକେ ଯାଇଛି ଏଥିରେ କି ମୁଇଁ ତ ଭାବସି ମୋର କିଛି ବାହାଦୁରୀ ନାଇଁନ କାରଣ ଲୋକମାନଙ୍କର ବାହାଦୁରୀ ଅଛେ ଯେନ୍ମାନେ କେତେ ଖୁବ୍ ସ୍ନେହ ଦେଇଛନ୍ ଶ୍ରଦ୍ଧା କରିଛନ୍ ଶୁଣିଛନ୍ ଆଉ ସେଇ ମୋର ଶ୍ରୋତାମାନେ ହିଁ ପଶ୍ଚିମ ଓଡ଼ିଶାର ତାକୁ ଭଲ ପାଇବେ କି ଆଗକେ ପଠେଇଛନ୍ ଏଇଟା ତ ମୋର ବିଶ୍ୱାସ ଅଛି ଯଦି ଭଲ ନେଇ ପାଇଥିଲେ ଓଡ଼ିଶା ଭାରତ ଭାରତ ବାହାରେ ନେଇ ଯାଇପାରିଥିଲେ ତା ନିଶ୍ଚେ ଇନେ ମୋର ମନ୍ଥି ଗୋଟେ ଆସୁଛେ କି ଆପଣଙ୍କେ ଯେତେବେଳେ ଆପଣ କେନ୍ସି ମଚାନରେ ଇ ଗୀତରେ ଦର୍ଶକ ସଙ୍ଗେ ସଙ୍ଗେ ମଚାନରେ କଳାକାର ବି ମଜି ଯାଇଥିସନ୍ ଆପଣଙ୍କେ ସେ ସମୟଥି କେନ୍ତା ଲାଗ୍ସି ଯେନ୍ଟାକି ଆପଣ ନିଜେ ସେ ଗୀତକେ ଜନ୍ମ ଦେଇଛନ୍ ବେଲେ କିଛି ଭୁଲ ନେଇ ହୁଏ ଆପଣଙ୍କେ ସେତ୍କି ବେଲେ ସମସ୍ତେ ମସଗୁଲ ହେଇକରି ନାଚୁଥିସନ୍ ଆପଣ କେନ୍ତା ଲାଗ୍ସି ସମୟଥି ନାଇଁ ସେତେବେଳେ ମୁଁ ଗର୍ବରେ ଛାତି ଫାଟି ଯାଉଥିସି ବାକିଟା ବହୁତ ଖୁସି ଥିସି ଏବଂ ଖାଲି ହେତ୍କି ନୁହେଁ ସେମାନେ ନାଚୁଥିସନ୍ ନୁହେଁ ସେମାନେ ହିଁ ମୋତେ ଘିଚେଇ ନେଇ ନଚେଇ ଦେସନ୍ ଏବଂ ତାଙ୍କର ସଙ୍ଗେ ମୁଇଁ ବି ଯେତ୍କି ପାସି ତାଲ ଦେଇକିରି ନାଚସି ଖୁସି ହେସି ଆଉ ମୁଇଁ ନାଚିଲେ ସେମାନଙ୍କୁ ଆଉ ଟିକେ ଖୁସି ବି ମିଲ୍ସି ନିଶ୍ଚିତ ଭାବେ ଲେଖିଛନ୍ ଆଉ ତାଙ୍କର ସଙ୍ଗେ ଆମେ ଯଦି ନାଚୁଛୁ ସେଟା ଗୋଟେ ବହୁତ ଖୁସିର କଥା ହେ ଭଳିଆ ଗୋଟେ ପ୍ରଶ୍ନ ଏକା ମୁଇଁ ଜାଣିବାର ହିସାବ ଥି ମୁଇଁ ଜନ୍ମ ହେଲା ଦିନନୁ କେନ୍ସି ବି ଯଦି ବରଯାତ୍ରୀ ଆମେ ଯାଉଛୁ ସେ ବରଯାତ୍ରୀ ଥି ରଙ୍ଗବତୀ ନେଇ ବାଜିଲେ ଭଲ ନାଇଁ ଲାଗେ ତ ଆପଣଙ୍କେ ଯଦି କେନ୍ସି ବରଯାତ୍ରୀରେ ବି ରଙ୍ଗବତୀ ବାଜୁଛେ ସେତ୍କି ବେଲେ କେନ୍ତା ଲାଗ୍ସି ସେତ୍କି ବେଲେ ଯେତେ ହେଲୁ ଆମର ମାନସ କନ୍ୟା ରଙ୍ଗବତୀ ଏ ତ ନିଶ୍ଚିତ ଭାବେ ଗୋଟେ ଝିଅର କେନ୍ସି ରକମର ଯଦି କିଛି ସୁନାମ ହେଲା ତାହେଲେ ତାର ଜନକ ନିଶ୍ଚିତ ଭାବେ ଖୁସି ହେବା ସେ ଖୁସିଟା ହେସି ଆଉ ରଙ୍ଗବତୀଟା ଏତେଟି ହେଲା ଯେ ଖାଲି ରଙ୍ଗବତୀଟା ଆମର ଏଖେନ୍ ଏନ୍ତାଟି ପ୍ରଚାର ପ୍ରଚାର ନ ଏଇଟା ତେଲୁଗୁରେ ହେଇଗଲା ହିନ୍ଦୀରେ ହେଲା ଓଡ଼ିଆରେ ହେଲା ବଙ୍ଗାଳୀରେ ହେଲା ଏମିତି ଅନେକ ଭାଷା ଆଉ ବିଦେଶରେ ବି ସେମାନେ ନିଜେ ଗାଇକିରି ନାଚିଲେନ ଏଭଳିଆ ସେ ଆଗକେ ଆଗେ ମାରି ଚାଲିଛି ତ ନିଶ୍ଚିତ ଭାବେ ଖୁସିଟା ହେବା ନିଶ୍ଚିତ 1978 ମସିହା ଥି ତ ଏ ଗୀତଟା ଲେଖା ହେଲା 1978 ମସିହା ମେ ମାସରେ ଆକାଶବାଣୀ ସମ୍ବଲପୁର ମାଧ୍ୟମରେ ସମସ୍ତଙ୍କର କାନକେ ଇ ପହଞ୍ଚିଲା ହେଲେ ସେ ସମୟର କଥା ଟିକେ ଆମକୁ କହୁନ୍ କେନ୍ତା ତାହାର ଜର୍ଣ୍ଣିଟା ଥିଲା କେନ୍ତା ସେ ପହଲା ନୁ ଆରମ୍ଭ କରି କରି ଆଜି ଇ ବଖରାନୁ ମୂଲ କରି କରି ଆଜି ସାରା ବିଶ୍ୱକେ ପହଞ୍ଚି ପାରିଛେ ସେଟା ଟିକେ ସମସ୍ତଙ୍କୁ ଆମର ଦର୍ଶକ ବନ୍ଧୁଙ୍କୁ କିଛି ଜଣାଉ ଆକାଶବାଣୀ ସମ୍ବଲପୁରଟା ସେ ସମୟଟି ଗୋଟେ ଭଡ଼ା ଘରେ ଚଳୁଥିଲା ସାକ୍ଷୀ ପଡ଼ା ନା ଆଉ ବହୁତ କମ କର୍ମଚାରୀ ବି ଆକାଶବାଣୀରେ ଥିଲେ ତ ସେ ସମୟରେ ସୁରମାଲିକା ଲାଗି ମୁଁ ତିନିଟା ଗୀତ ଲେଖିଥିଲି ରଙ୍ଗବତୀଟା ତା ସଙ୍ଗେ ଡୁଏଟ୍ ଥିଲା ଗୋଟେ ହେଲା ଆମର ଝିଅ ଲାଗିଥିଲା ଝୁମା ରାଣୀ ଝୁମି ଝୁମି କଲା ଝିମ୍ ଝିମ୍ ରାତି ଆଉ ପିଓର ପିଲା ଲାଗିଥିଲା ନାଇଁ ବଜାରୁ ଘୁଙ୍ଗରୁ ଝୁଙ୍ଗରୁ ଝୁଙ୍ଗରା ଆଖି ଝନ୍କି ଗଲା ପୁଅ ଝିଅ ଗୋଟେ ଗୋଟେ ଗାଇଲା ପରେ ରଙ୍ଗବତୀ ଗାଇବାର କଥା ଏଥିର୍ଲାଗି ଆମର ସ୍ୱର୍ଗତ ଫକୀର ମୋହନ ପଟ୍ଟନାୟକକୁ ବୁକ୍ କରାହେଇଥିଲା କମଳ କୁମାରୀ ବେହେରାଙ୍କୁ ବୁକ୍ କରାହେଇଥିଲା ଏଇ ଗୀତ ଗାଇବାର ଲାଗି ତ ସେମାନେ କେନ୍ସି କାରଣବଶତଃ ନେଇ ପହଞ୍ଚିପାରିଲେ ଠିକ୍ ସମୟରେ ପହଞ୍ଚିଲେ ନାହିଁ ତେଣୁ ଦୁଇଟା କଳାକାର ଖଞ୍ଜବାର ଲାଗି ସେ ସମୟରେ କାର୍ତ୍ତିକେଶ୍ୱର ନାୟକ ଥିଲେ ଆମର ସ୍କ୍ରିପ୍ଟ ରାଇଟର ପୋଷ୍ଟରେ
ସେ ବୋଇଲେ ଗଣ୍ଠିଆ ବାବୁ ଦେଖୁନ୍, ଆମେ ଟିକେ କମ୍ ବି ଆମ କର୍ମଚାରୀ ଅଛୁଁ, ସେଥିରେ ପ୍ରୋଗ୍ରାମ୍ କର୍ବାକେ ଆମର ଟାୟାର୍ଡ଼ ହେଉଛେ, ଗୀତ ତ ଆପଣଙ୍କର ଟିକେ ସହଯୋଗ କରୁନ୍। ଠିକ୍ ଅଛେ ବୋଲି ମୁଁ ବାହାରିଲି। ବାହାରିଲି ଯେମିତି ସେ ଭଡ଼ା ଘରେ ଯେନ୍ ଚାଲୁଥିଲା ତାର ଗୋଟେ ବାଉଣ୍ଡ୍ରିଟେ ଥିଲା, ବାଉଣ୍ଡ୍ରି ବାଡ଼ି ରେମ୍ ଗଛ ଥିଲା, ଯେମିତିକି ଗୋଟେ ଭଗବାନ ପ୍ରେରଣ କରଲା ପଠାଲା ଲେଖେ, ଠିକ୍ ସେନେ ଜିତେନ୍ଦ୍ର ହରିପାଲ ବି ଠିଆ ହେଇଥା। ତ ଜିତେନ୍ଦ୍ର ହରିପାଲ ବୋଲି ହରିପାଲ ବାବୁ ଇନ ଟିକେ ଥାଉ, ଗୋଟେ ଗୀତଟେ ଗାଇମା, ମୁଇଁ ଟିକେ ଜଲ୍ଦି ଯାଉଛେ, ଆଉ ଜଣେ କଳାକାର ଡାକି ଆଣୁଛେ, କିଷ୍ଣାଗରକେ ଯିବି, ପାଖେ ତ ଅଛେ ବୋଇଲେ ଠିକ୍ ଅଛେ ଆଜ୍ଞା। କିଷ୍ଣ ମୋର ବେଲେ ସମ୍ପର୍କୀୟ ବହେନ ନେବି, ମୋର ଦମ୍ ଥାଏ ଯେହେତୁ ମୋର ବହେନ ମୁଇଁ ତାକୁ ଡାକି ଆଣିପାରିବି, ତେଣୁ ଗଲି ସେ ଯାହା ବି ହଉ ତାକୁ ବି ସେ ରାଜି ହେଲା ପରେ ମୁଁ ଡାକି ଆଣିଲି। ଡାକି ଆଣିଲା ପରେ ରେକର୍ଡ଼ିଂ ହେଲା, ଆଉ ରେକର୍ଡ଼ିଂ ସରିଲା ଉଚୁନୁ ସେଇ ମାସେ ସେ ଗୀତ ମାସଟା ବାଜୁଥିଲା, ସେ ମାସଟା ବାଜିଲା ଯେନ୍ ଗୀତଟାକି ପଶ୍ଚିମ ଓଡ଼ିଶାରେ ଚହଲ ବି ପକେଇଲା ଏବଂ ସବୁ ଶ୍ରୋତା ଭଲ ପାଇ ବସିଲେ ଆଉ ବହୁତ ଅନୁରୋଧ କଲେ। ଏଇଟା ଏତେ ପ୍ରସାର ପ୍ରଚାର ହେଲା ଯେ ଓଡ଼ିଶା ଯାଏଁ ବି ଚହଲି ଗଲା ସେତେବେଳେ। ଆକାଶବାଣୀ ସମ୍ବଲପୁର ପ୍ରସ୍ତୁତିରେ ଏବେ ଓଡ଼ିଶା ତକ୍କେ ଆସିଲା, ତାପରେ ତାପରେ ଆମର ଇଣ୍ଡିଆନ୍ ରେକର୍ଡ଼ିଂ କମ୍ପାନୀ କାଲକାଟାର ଜଣେ ମାର୍କେଟିଂ ମ୍ୟାନେଜର ପି ମଜୁମଦାର ଥିଲେ, ପି ମଜୁମଦାର ସେ ଓଡ଼ିଶାକେ ଷ୍ଟଡି କରିବାକୁ ଆଇଲେ ମାର୍କେଟ ଷ୍ଟଡି ଲାଗି। ତ ସେ ପାଇଲେ ରଙ୍ଗବତୀ ଗୀତ ଗୋଟେ ଗୀତ ଅଛେ ଯେନ୍ତାକି ଏଭରଗ୍ରୀନ୍ ହେ, ସେ ଜାଣିଲା ହଉଥିଲୁ, ସେ ତାଙ୍କର କମ୍ପାନୀକି ରିପୋର୍ଟ ଦେଲେ। ଏଇଟା ବୋଧେ 1978 ହଁ ଏଇଟା 79 ମସିହାର କଥା, 78 ରୁହେ ଯେ ଏବଂ ଏଇଟା ରେକର୍ଡ଼ିଂ ହେଲା ଇଣ୍ଡିଆନ୍ ରେକର୍ଡ଼ିଂ କମ୍ପାନୀରେ ଜାନୁଆରୀ 29 ତାରିଖ 1979 ମସିହା ଦିନ ଏଇଟା ରେକର୍ଡ଼ିଂ ହେଲା। ତ ତାପରେ ଗୀତ ଭାରତ ସାରା ପୃଥିବୀ ସାରା ଏମିତି ସେ ବ୍ୟାପି ବ୍ୟାପି ଗଲା ଆଉ। ଯେନ୍ ପି ମଜୁମଦାର ଆଜ୍ଞା ଆସିଲେ ଆମର ଓଡ଼ିଶାକେ, ଆସିକରି ସେ ମାନେ ସର୍ଭେ କଲେ କେନ୍ ଗୀତଟା ଆମର ଏ ଅଞ୍ଚଳରେ ଏବେ ସମସ୍ତଙ୍କ ମନକେ ଛୁଁଉଛେ, ତାପରେ ସେ ଚାହିଁଲେ ଯେ ଆମର ରଙ୍ଗବତୀ ଗୀତଟାକେ ସେ ମାଧ୍ୟମରେ ସମସ୍ତଙ୍କ ତାଙ୍କର କମ୍ପାନୀ ଚାହିଁଲା। ତ ରେକର୍ଡ଼ିଂ କଲେ ତାଙ୍କର ବେପାର, ତ ରଙ୍ଗବତୀ ଗୀତଟା ଯଦି ରେକର୍ଡ଼ିଂ ହୁଏ ତାଙ୍କର ବେପାର ଭଲ ଚାଲବା, ଏଇଟା ସେ ହୃଦବୋଧ କରିକିରି ତାର ରେକର୍ଡ଼ିଂ କରବାର ବ୍ୟବସ୍ଥା କରଲେ ଆଉ କରାଲେ। ମାନେ ଏଇଟା 1979 ମସିହାର କଥା। ତାପରେ ଏ ଗୀତଟା ନିଜର ଅଞ୍ଚଳରୁ ରାଜ୍ୟ, ରାଜ୍ୟରୁ ରାଜ୍ୟ ବାହାର, ରାଜ୍ୟ ବାହାରରୁ ସାରା ପୃଥିବୀ ଏବେ ସମସ୍ତଙ୍କର ନିଜର ହେଇସାରିଛେ, ସାରା ପୃଥିବୀ ସେ ନଚେଇଦେଲା ନଚେଇଦେଲା। ଇ ଭାଗ ଥି ମାଟିର କଲା କୁଟୁମ୍ ଆପଣମାନଙ୍କୁ ସେ ମହାନ ପ୍ରତିଭାକେ ଭେଟେ ଦେଇଥିଲା। ଦର୍ଶକ ବନ୍ଧୁ, ସମୟ ହେଇଛେ ଇ ଭାଗନୁ ଆମକୁ ବିଦାୟ ନେବାର ଲାଗି ପଡ଼୍ବା। ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନଙ୍କୁ ଯଦି ଆମର ଭିନ୍ ଭିନ୍ ଭାଗ ଭଲ ଲାଗୁଛେ ବୋଇଲେ ଆମର ଭିନ୍ ଭିନ୍ ଭାଗକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ମତାମତ ଦେବାରଟା ନାଇଁ ଭୁଲୁନ୍। ଆଇବାର ଭାଗ ଥି ଆଜ୍ଞାର ଆଉ ଗୋଟେ ଭାଗ ନେଇକରି ଆମର ମାଟିର କଲା କୁଟୁମ୍ ଆଇବା, ଆଉ ସେନେ ପଚାରମା ତାଙ୍କର ସମୟଥି କେନ୍ତା ଆମର ସମ୍ବଲପୁରୀ ଗୀତ ଥିଲା, ଲୋକଗୀତ ଥିଲା। ଶେଷକେ ମାଟିର କଲା କୁଟୁମ୍ର ସବୁ ମୁଖ୍ୟ ସଦସ୍ୟ କ୍ୟାମେରା ପର୍ସନ୍ ସତ୍ୟନାରାୟଣ ପାଣିଗ୍ରାହୀ ସଙ୍ଗେ ମାଟିର କଲା କୁଟୁମ୍ ବିଦାୟ ନେଉଛେ। ଜୁହାର, ଜେ ମାଟିର କଲା।